ବାତ୍ୟା ୟସ୍‌ର ପ୍ରଭାବ ଗତକାଲିଠାରୁ ପୁରୀରେ ପରିଲକ୍ଷିତ ହୋଇଛି। ଆପଣ ଜାଣିଛନ୍ତି ଗତକାଲି ଅପରାହ୍ନରୁ ପୁରୀରେ ଲଗାତାର ଭାବେ ବର୍ଷା ଜାରି ରହିଛି, କିନ୍ତୁ ଆଜି ସକାଳୁ ବର୍ଷାର ପରିମାଣ ଟିକିଏ କମିଛି, କିନ୍ତୁ ପାଗ ସମ୍ପୂର୍ଣ୍ଣ ରୂପେ କୋହଲା ରହିଛି। ଏବଂ ଯାହା ଚିନ୍ମୟୀ SRC କହିଥିଲେ 2-4 ମିଟର ମଧ୍ୟରେ ସମୁଦ୍ରର ଜୁଆର ଉଠିବ, ଠିକ୍ ତାହା ମଧ୍ୟ ପରିଲକ୍ଷିତ ହୋଇଛି। ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ଯେହେତୁ ଚିନ୍ମୟୀ ଆମେ ପୁରୀ ବେଳାଭୂମିରେ ଅଛୁ, ଆମେ ଦେଖାଇବାକୁ ଚାହିଁବୁ ଜୁଆରର ମାତ୍ରା ଟିକିଏ 2-4 ମିଟର ଉଠିଛି। ଏବଂ ଗତକାଲି ଯେତେବେଳେ ଆମେ ପ୍ରତିକ୍ରିୟା ଆଣିଥିଲୁ, ଯେଉଁ ସମୁଦ୍ରକୂଳ ଯେଉଁ ଚିନ୍ମୟୀ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେହେତୁ ସେମାନେ ଫନିର ବେଶ ଅଭିଜ୍ଞତା ସେମାନଙ୍କ ପାଖରେ ରହିଥିଲା, ଫନି ବେଳେ ସେମାନଙ୍କର ଡଙ୍ଗା ଗୁଡ଼ିକ ସମୁଦ୍ରର ଗର୍ଭ ଭିତରକୁ ପଳାଇ ଯାଇଥିଲା, ତ ସେହିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ତା ପୂର୍ବରୁ ସେମାନେ ନିଜ ନିଜ ଡଙ୍ଗାକୁ କୂଳକୁ ଆଣିଛନ୍ତି। ଏବଂ ପ୍ରଶାସନ ଦ୍ୱାରା ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା କୁହାଯାଇଛି, ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ସମୁଦ୍ର ଭିତରୁ ମାଛ ମାରିବାକୁ ଯିବେ ନାହିଁ, ସେମାନେ ପଳାଇ ଆସିବେ କୂଳକୁ। ଠିକ୍ ସେହିଭଳି ଭାବରେ କହିପାରିବା, ଯେଉଁ ଉଠା ଦୋକାନୀମାନେ ଚିନ୍ମୟ ରହିଛନ୍ତି ସମୁଦ୍ରକୂଳ ଅଞ୍ଚଳରେ, ସେମାନଙ୍କର ମଧ୍ୟ ଦୋକାନ ଗୁଡ଼ିକ ଫନି ବେଳେ ସମୁଦ୍ର ଭିତରକୁ ପଳାଇଥିଲା। ଠିକ୍ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବାତ୍ୟା ୟସ୍‌ର ପ୍ରଭାବ ରହିବ, ସେଥିପାଇଁ ସେମାନେ ନିଜ ଇଚ୍ଛାରେ ଦୋକାନ ଗୁଡ଼ିକର ସାମଗ୍ରୀ ଗୁଡ଼ିକ ନିଜ ନିଜ ଘରକୁ ନେଉଛନ୍ତି। ବାକି ରହିଲା ଚିନ୍ମୟୀ ପୁରୀ ପେଣ୍ଠକଟା ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ବସ୍ତି ଗୁଡ଼ିକ ଅଛି, ସେ ପେଣ୍ଠକଟା ବସ୍ତି ହେଉ, ବଳିଆପଣ୍ଡା ବସ୍ତି ହେଉ, ବସ୍ତି ବାସିନ୍ଦାମାନଙ୍କ ମନରେ ଗୋଟେ ଛନକା ଚିନ୍ମୟୀ ପଶିଛି, କାରଣ ସେମାନେ ଫନିକୁ ଅତି ନିକଟତର ଦେଖିଥିଲେ। ଫନିର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ସରକାର ଦେଲେ ନାହିଁ, ତାପରେ ଅମ୍ଫାନର କ୍ଷୟକ୍ଷତି ମଧ୍ୟ କହିପାରିବା, ଅମ୍ଫାନରେ ତାଙ୍କ ସମ୍ପୂର୍ଣ୍ଣ ଘର ଉଜୁଡ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ବାତ୍ୟା ୟସ୍ ଆସିଛି, ବସ୍ତି ବାସିନ୍ଦା ବିଶେଷ କରି ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି, ଯଦି ଫନି ବେଳେ ଆମ ମୁଣ୍ଡ ଉପରୁ ଚାଳ ଉଡ଼ିଯାଇଥିଲା, ବର୍ତ୍ତମାନ ସୁଦ୍ଧା ସରକାର କେବଳ ଗୋଟିଏ ପଲିଥିନ୍ ଦେଇଥିଲେ, ସେ ପଲିଥିନ୍କୁ ଆଶ୍ରା କରି ବର୍ତ୍ତମାନ ସୁଦ୍ଧା ସେମାନେ ଜୀବନ କାଟୁଛନ୍ତି, ଭଙ୍ଗା ଦଦରା ଚିରା ପାଲ ତଳ ରହୁଛନ୍ତି। ଯଦି ୟସ୍ ଆସିବ, ସେମାନଙ୍କ ଘରଦ୍ୱାର ଯଦି ସମ୍ପୂର୍ଣ୍ଣ ଉଜୁଡ଼ିଯିବ, ସମ୍ପୂର୍ଣ୍ଣ କହିପାରିବା ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଗଲେ, ସେମାନେ ସରକାରଙ୍କ ଉପରେ ଚିନ୍ମୟ ବିଶ୍ୱାସ କରିପାରୁନାହାନ୍ତି, କାରଣ ଫନିର ସହାୟତାର ସେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିଲା ନାହିଁ। ତ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଛନକା ବସିଛି, କିନ୍ତୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଚିନ୍ମୟ କିଭଳି ଭାବରେ ଲାଗି ରହିଛି। ଆମେ କହିପାରିବା ସମୁଦ୍ର ଜୁଆର କିଭଳି ଭାବେ ଲଗାତାର ଭାବେ ସମୁଦ୍ର ଜୁଆର ଉଠି ଚାଲିଛି, ଏବଂ 2-4 ମିଟର ମଧ୍ୟରେ ସମୁଦ୍ର ଜୁଆର ଉଠି ଚାଲିଛି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ମୟ ବାତ୍ୟାକୁ ନେଇକି ବ୍ୟାପକ ବ୍ୟବସ୍ଥା କରିଛି।